ଜୟପୁରରେ ଆରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ ସେବା। କୋରାପୁଟ ଜିଲ୍ଲା ଜୟପୁରରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇବ ବାଇକ୍ ଆମ୍ବୁଲାନ୍ସ। ଜୟପୁରରେ ବହୁ ଦୁର୍ଗମ, ଅପହଞ୍ଚ ଇଲାକା ଥିବାବେଳେ ଅନେକ ସ୍ଥାନରେ 108, 102 ଭଳି ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନାହିଁ। ରୋଗୀଙ୍କୁ ଅନେକ ସମୟରେ ଖଟିଆ ଭାର ଓ ବୋହି ବୋହି ଆଣିବା ନେଇ ଅଭିଯୋଗ ହୋଇଆସୁଛି। ଏହି ସମୟରେ ଯେଉଁ ସବୁ ସ୍ଥାନକୁ ଚାରିଚକିଆ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେଠାରେ ସେବା ଯୋଗାଇବ ଏହି ବାଇକ୍ ଆମ୍ବୁଲାନ୍ସ। ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଦୁର୍ଗମ ଅଞ୍ଚଳରୁ ଆଣି ଚିକିତ୍ସାଳୟରେ ଭର୍ତ୍ତି କରିବା ପାଇଁ ଏହି ଉଦ୍ୟମ ଆରମ୍ଭ କରାଯାଇଛି। ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜୟପୁରର ରାଜା ନହରଠାରେ ଏହାକୁ ପ୍ରଦର୍ଶିତ କରାଯାଇଛି। ବାଇକ୍ ଆମ୍ବୁଲାନ୍ସରେ ଅକ୍ସିଜେନର ବ୍ୟବସ୍ଥା ରହିଥିବାରୁ ରୋଗୀଙ୍କୁ ସୁରକ୍ଷିତ ଅବସ୍ଥାରେ ଚିକିତ୍ସାଳୟକୁ ଅଣାଯାଇ ପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଆମ୍ବୁଲାନ୍ସରେ ସାଇରନର ବ୍ୟବସ୍ଥା ମଧ୍ୟ ରହିଛି। ଏପରି ପ୍ରଶାସନର ପଦକ୍ଷେପକୁ ଜୟପୁରବାସୀ ସ୍ୱାଗତ କରିବା ସହ ପ୍ରଶଂସା ମଧ୍ୟ କରିଛନ୍ତି। କୋରାପୁଟ ଜିଲ୍ଲାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।